ମୁଁ ଶ୍ରୀମତୀ ପୁଷ୍ପା ମଞ୍ଜରୀ ଜାଲ, ଟିଟିଲାଗଡ଼ ପୌର ପରିଷଦର ଉପାଧ୍ୟକ୍ଷା। ସମଗ୍ର ଟିଟିଲାଗଡ଼ ପୌର ପରିଷଦର ସମସ୍ତ କର୍ମକର୍ତ୍ତା, 15 ଗୋଟି ୱାର୍ଡ଼ର କାଉନସିଲର ଭାଇ ଭଉଣୀ ଏବଂ ସମସ୍ତ ସହରର ମୋର ଭାଇ ଭଉଣୀ ତଥା ସହରବାସୀ ସମସ୍ତଙ୍କୁ ମୁଁ ନୂତନ ବର୍ଷର ଅଭିନନ୍ଦନ, ଶୁଭେଚ୍ଛା ଏବଂ ନମସ୍କାର ଜଣାଉଛି। ଏହି ଅବସରରେ ମୁଁ ଈଶ୍ୱରଙ୍କଠାରେ ପ୍ରାର୍ଥନା କରେ ଯେ ମୋ ସହରର ଲୋକମାନେ ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସମସ୍ତଙ୍କ ପାଇଁ ଏକ ଏଇ ନୂତନ ବର୍ଷ ଏକ ଶାନ୍ତିର ବର୍ଷ ହେଉ, ଆନନ୍ଦର ବର୍ଷ ହେଉ, ସୁଖର ବର୍ଷ ହେଉ ଏବଂ ସମୃଦ୍ଧିର ବର୍ଷ ହେଉ, ଏହା ମୁଁ ଈଶ୍ୱରଙ୍କଠାରେ କାମନା କରୁଅଛି। ତତ୍ସହିତ ମୁଁ ସହରବାସୀଙ୍କୁ ଏହି ପ୍ରେରଣା ଦେବି ଯେ ଏଇ ନୂତନ ବର୍ଷରେ ଆମେ ଯେତେ ବି ଭୋଜି ଭାତ କରୁଛୁ, ପିକନିକ୍ ଯାଉଛୁ ବା ଯାହା ବି ମଜା ମଜଲିସ୍ କରୁଅଛୁ, ଏହି ସ୍ଥାନମାନଙ୍କରେ ଆମେମାନେ ସମସ୍ତେ ଏକ ଶୃଙ୍ଖଳା ମେଣ୍ଟେନ୍ କରୁ ଏବଂ ଶୃଙ୍ଖଳିତ ଜୀବନ ରହୁ ଏବଂ ନିଜର ସହରକୁ ସୁଖ, ଶାନ୍ତି ଏବଂ ଆନନ୍ଦର ସହର କରୁ। ଏହା କହି ମୁଁ ଈଶ୍ୱରଙ୍କଠାରେ କାମନା କରେ ଯେ ଆମେ ସମସ୍ତେ ଯେପରି ଏହି ବର୍ଷ ଆନନ୍ଦରେ, ସୁଖରେ, ଶାନ୍ତିରେ ଜୀବନଯାପନ କରିବା। ସମସ୍ତଙ୍କୁ ନୂଆ ବର୍ଷର, ନୂତନ ବର୍ଷର ନମସ୍କାର।